ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ଗଦ୍ୟଟିର ସମସ୍ତ ପ୍ରଶ୍ନ, ତାର ଉତ୍ତର ସହିତ ଲେଖକ ପରିଚୟ ଓ କଠିନ ଶବ୍ଦକୁ ମଧ୍ୟ ଦେଖିବା। ତ ପ୍ରଥମେ ଆମେ ତାର କଠିନ ଶବ୍ଦକୁ, ତ ପ୍ରଥମେ ଆମେ ତାର ଲେଖକ ପରିଚୟକୁ ଦେଖିନେବା, ତାପରେ କଠିନ ଶବ୍ଦ ଓ ତାପରେ ଆମେ ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଅଛି ଲେଖକ ଡକ୍ଟର କୁଲମଣି, ଡକ୍ଟର କୁଲମଣି ସାମଲ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ସେ ପରିଚିତ। ବିଜ୍ଞାନ ସହିତ ବିଜ୍ଞାନ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜରେ ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଦ୍ୱାରା ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଈମା କାହାଣୀ ନୁହେଁ, ସତ୍ୟତାର ତିନୋଟି ସୋପାନ, ତାପରେ ଅଛି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଦି ସେମାନଙ୍କର ପୁସ୍ତକ ଥିଲା। ଏବେ ଆମେ ତାର ସମସ୍ତ କଠିନ ଶବ୍ଦକୁ ଦେଖିବା। ତ ଏଠି ଅଛି ନିଠେଇ। ନିଠେଇର ଅର୍ଥ ଟିକିନିକି ଦେଖିବା, ଟିକିନିକି କରି ଦେଖିବା। ଉଛୁଳି ବାହାରି ଯିବା। ଉଲଗ୍ନ, ଉଲଗ୍ନ ଅର୍ଥ ଲଙ୍ଗଳା। ବିହ୍ୱଳ ଖୁସିରେ। ବରାବର ସବୁବେଳେ। ଗଣିତଜ୍ଞ ଯିଏ ଗଣିତରେ ଜାଣେ ବା ଯିଏ ଗଣିତରେ, ଯିଏ ଗଣିତଜ୍ଞ, ଯିଏ ଗଣିତ ଜାଣେ। ପ୍ରତିଭାବାନ ଯାହାର ପ୍ରତିଭା ଅଛି ସିଏ ହେଉଛି ପ୍ରତିଭାବାନ। ବର୍ତ୍ତମାନ ଆମେ ତାର ସମସ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ପ୍ରଶ୍ନ ନମ୍ବର 1ରେ ଅଛି, ଉତ୍ତର କୁହ। କ, ତାକବାଜି ଯନ୍ତ୍ରରେ ସକାଳୁ 2 ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଉତ୍ତର ହେଇଯିବ, ସକାଳେ 2 ଜଣ ଲୋକ ତାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ ଯେ ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଏକ ସମ୍ପୂର୍ଣ୍ଣ ନୂଆ ଧରଣର ନାଟକ ଅଭିନୀତ ହେବ। ସେମାନେ ପ୍ରଚାର କରୁଥିଲେ ଯେ ଆଜି ଏକ ନୂତନ ଧରଣର ନାଟକ ହେବ, ସମସ୍ତେ ଦେଖିବାକୁ ଭୁଲିବେ ନାହିଁ। ମନକୁ ଚମକେଇ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ପ୍ରଶ୍ନ ନମ୍ବର ଖ, ପ୍ରଶ୍ନ ନମ୍ବର ଖରେ ଅଛି, ସେମାନେ କେଉଁ ନାଟକ କଥା ପ୍ରଚାର କରୁଥିଲେ? ଉତ୍ତର, ସେମାନେ ଏକ ନୂତନ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୋଲ କଥା ପ୍ରଚାର କରୁଥିଲେ। ସେମାନେ କି ନାଟକ କରୁଥିଲେ? ଭାସିଲା ପଥର ବୁଡ଼ିଲା ସୋଲ କଥା, ନାଟକ କଥା ପ୍ରଚାର କରୁଥିଲେ। ପ୍ରଶ୍ନ ନମ୍ବର ଗ, ପୋଲିସ କାହାକୁ ଧରି ନେଇଗଲା? ପୋଲିସ କାହାକୁ ଧରି ନେଇଗଲା? ଉତ୍ତର, ପୋଲିସ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ଭୁଲରେ ଧରି ନେଇଗଲା। ପ୍ରଶ୍ନ ନମ୍ବର ଘ, ପ୍ରଶ୍ନ ନମ୍ବର ଘରେ ଅଛି, ଆର୍କିମେଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ? ଆର୍କିମେଡ଼ିସ୍ କ'ଣ କହି ଦାଣ୍ଡରେ ଧାଇଁଲେ? ଉତ୍ତର, ଆର୍କିମେଡ଼ିସ୍ ୟୁରେକା ୟୁରେକା କହି କହି ଦାଣ୍ଡରେ ଧାଇଁଲେ। ପ୍ରଶ୍ନ ନମ୍ବର ଙ, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ଉତ୍ତର, ରାଜା ଯେଉଁ ସୁନାର ମୁକୁଟଟି ତିଆରି କରିଥିଲେ ତାହା ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି, ତାହା ପରୀକ୍ଷା କରିବାକୁ ଚାହିଁଥିଲେ। ପ୍ରଶ୍ନ ନମ୍ବର ଚ, ପ୍ରଶ୍ନ ଚରେ ଅଛି, ଆର୍କିମେଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଆର୍କିମେଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ଏକ ସହରରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 2ରେ କରେ ଅଛି, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? କାହିଁକି ଆଶ୍ଚର୍ଯ୍ୟ ହେଲେ? ଉତ୍ତର, ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଯାତ୍ରା ଦଳ ସମସ୍ତେ ଜାଣନ୍ତି ପଥର ବୁଡ଼େ ଓ ସୋଲ ଭାସେ। ମାତ୍ର ଯାତ୍ରା ଦଳ କହୁଛନ୍ତି ପଥର ଭାସିବ ଓ ସୋଲ ବୁଡ଼ିବ। ଏହା ସମ୍ପୂର୍ଣ୍ଣ ବିପରୀତ କଥା ହୋଇଥିବାରୁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରଶ୍ନ ନମ୍ବର ଗ, ପ୍ରଶ୍ନ ନମ୍ବର ଗରେ ଅଛି, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ଉତ୍ତର, ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ମଧ୍ୟ ନଥିଲା। ନିତିଦିନିଆ ଘଟଣା କିପରି ନାଟକ ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଆଉ ଦୁଇଜଣଙ୍କ ମଧ୍ୟରେ ଲଢ଼େଇକୁ ନେଇ ନାଟକ ଚାଲିଥିଲା। ଏଥିପାଇଁ ଲୋକେ ନିରାଶ ହେଲେ। ପ୍ରଶ୍ନ ନମ୍ବର ଗ। ପ୍ରଶ୍ନ ନମ୍ବର ଗରେ ଅଛି, ଲୋକମାନେ କେଉଁଥିପାଇଁ ଆର୍କିମେଡ଼ିସ୍ଙ୍କୁ ପାଗଳ ବୋଲି ଭାବିଲେ? ଉତ୍ତର, ଆର୍କିମେଡ଼ିସ୍ ଗାଧୋଇବା ବେଳେ ନୂଆ ସତ୍ୟଟି ପାଇଯିବାରୁ "ୟୁରେକା, ୟୁରେକା" କହି ମଝି ଦାଣ୍ଡରେ ଉଲଗ୍ନ ହୋଇ ଧାଇଁଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଲୋକେ ପାଗଳ ବୋଲି ଭାବିଲେ। ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ନମ୍ବର ଘରେ ଅଛି, ଆର୍କିମେଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ଉତ୍ତର, ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ଆର୍କିମେଡ଼ିସ୍ ହଠାତ୍ ପାଇଯିବାରୁ ଖୁସିରେ ଏତେ ବିହ୍ୱଳ ହୋଇ ଯାଇଥିଲେ। ପ୍ରଶ୍ନ ନମ୍ବର ଙ। ପ୍ରଶ୍ନ ନମ୍ବର ଙରେ ଅଛି, ଆର୍କିମେଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ଉତ୍ତର, ରାଜା ତିଆରି କରିଥିବା ସୁନା ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର କିଛି ନକଲି ସୁନା ମିଶାଇଛି, ସେ ତାହା ଜାଣିବାକୁ ଚାହୁଁଥିଲେ। ମୁକୁଟଟି ନ ଭାଙ୍ଗି ବା ନିଆଁରେ ନ ତରଳାଇ ଏକଥା କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମେଡ଼ିସ୍ଙ୍କୁ ଦିଆଯାଇଥିଲା। ସେଥିପାଇଁ ଆର୍କିମେଡ଼ିସ୍ ଖୁବ୍ ଚିନ୍ତିତ ଥିଲେ। ପ୍ରଶ୍ନ ନମ୍ବର ଚ। ପ୍ରଶ୍ନ ନମ୍ବର ଚରେ ଅଛି, ଗାଧୋଇବା ସମୟରେ ଆର୍କିମେଡ଼ିସ୍ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଗଲା? ଉତ୍ତର, ଗାଧୋଇବା ସମୟରେ ପାଣି ଭର୍ତ୍ତି କୁଣ୍ଡରେ ଆର୍କିମେଡ଼ିସ୍ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ, ସେହି କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। କୌଣସି ପଦାର୍ଥ ବା ବସ୍ତୁକୁ ପାଣିରେ ବୁଡ଼ାଇଲେ ତାର ଓଜନ କମିଗଲା ପରି ବୋଧ ହୁଏ। ପଦାର୍ଥ ବା ବସ୍ତୁ ପାଣି ଭିତରେ ଯେତିକି ସ୍ଥାନ ଅଧିକାର କରେ, ସେହି ସ୍ଥାନରେ ଥିବା ପାଣିର ଓଜନ ଯେତିକି, ପଦାର୍ଥ ବା ବସ୍ତୁର ଓଜନ ସେତିକି କମିଯାଏ। ଏହି କଥାଟି ଆର୍କିମେଡ଼ିସ୍ଙ୍କ ମୁଣ୍ଡକୁ ଜୁଟିଗଲା, ଯାହାକୁ ଆଧାର କରି ରାଜାଙ୍କ ସୁନା ମୁକୁଟଟି କେତେ ଖାଣ୍ଟି ତାହା ଜାଣିପାରିଲେ। ପ୍ରଶ୍ନ ନମ୍ବର ଛଅ। ପ୍ରଶ୍ନ ନମ୍ବର ଛଅରେ ଅଛି, ଲୁହା କାହିଁକି ତଳକୁ ବୁଡ଼ିଯାଏ? ଉତ୍ତର ହେଇଯିବ, ଲୁହା ଖଣ୍ଡେ ପାଣିରେ ପକାଇଲେ ଯେତିକି ପାଣି ଉଛୁଳାଏ, ସେହି ପାଣିର ଓଜନ ଲୁହା ଖଣ୍ଡର ଓଜନ ଠାରୁ କମ୍। ତେଣୁ ଲୁହା ପାଣିରେ ବୁଡ଼ିଯାଏ। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ଅଛି, ସରଳ ଭାଷାରେ ବୁଝାଇ ଲେଖ। ସବୁ କଥାକୁ ଏମିତି ନିଠାଇ କରି ଧରୁଛି। ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ଉତ୍ତର ହେଇଯିବ, ସବୁ କଥାକୁ ଡଟ୍ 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 ହେଉଛି ଏଇଆ। ସଂଶୋଧିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର "କିଏ ଭାସେ କିଏ ବୁଡ଼େ" ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଡକ୍ଟର କୁଳମଣି ସାମଲ ଆଜିର ବିଜ୍ଞାନ ଯୁଗର ପିଲାମାନଙ୍କର ଲକ୍ଷଣ ସମ୍ପର୍କରେ ଅଜାଙ୍କ ମୁହଁରେ ବର୍ଣ୍ଣନା କରିଛନ୍ତି। ଅଜାଙ୍କ ସହ ମୁନା ନାଟକ ଦେଖିବାକୁ ଯାଇଥିଲା। ସେ ଭାସିବା ବୁଡ଼ିବା କଥା କିଛି ବୁଝି ପାରିନଥିଲା। ସେ ଅଜାଙ୍କୁ ସେ ବିଷୟରେ ପଚାରିଲା। ଅଜା ତାକୁ ପଥର ପାଣିରେ ବୁଡ଼େ ଓ ସୋଲ ଭାସେ ବୋଲି କହିଲେ। ସୋଲ କାହିଁକି ଭାସେ ଆଉ ପଥର କାହିଁକି ବୁଡ଼େ? ସୋଲ କାହିଁକି ଭାସେ ଓ ଆଉ ପଥର କାହିଁକି ବୁଡ଼େ, ସେ ସମ୍ପର୍କରେ ମୁନା ଅଜାଙ୍କୁ ପ୍ରଶ୍ନ ପଚାରିଲା। ଅଜା ବୁଝାଇଲେ, ପଥର ଓଜନିଆ ହୋଇଥିବାରୁ ବୁଡ଼ିଯାଏ ଓ ସୋଲ ହାଲୁକା ହୋଇଥିବାରୁ ଭାସେ। ମୁନା ପୁଣି ପଚାରିଲା, 2 କିଲୋ ଓଜନର ସୋଲ ବିଡ଼ାଟି 1 କିଲୋ ଓଜନର ଲୁହା ଖଣ୍ଡଠାରୁ ଓଜନିଆ ହୋଇଥିବାରୁ ସୋଲ ବିଡ଼ାଟି ତ ବୁଡ଼ିଯିବ ଓ ଲୁହା ଖଣ୍ଡଟି ଭାସିବ। ମୁନାର ଏଭଳି ପ୍ରଶ୍ନରେ ଅଜା ହଡ଼ବଡ଼େଇ ଗଲେ ଓ ମହା ଅଡ଼ୁଆରେ ପଡ଼ିଗଲେ। ତାର ତୀକ୍ଷ୍ଣ ପରୀକ୍ଷା କରିବା ଗୁଣକୁ ଦେଖି ଅଜା ଭାବିଲେ, ନାତି ତାଙ୍କର ବିଜ୍ଞାନ ପାଠ ପଢ଼ିଛି। ତେଣୁ ପ୍ରତିଟି କଥାକୁ ଭଲ କରି ପରୀକ୍ଷା କରୁଛି। କେବଳ ମୁନା ନୁହେଁ, ଆଜିକାଲି ପ୍ରତ୍ୟେକ ପିଲାଙ୍କର ଲକ୍ଷଣ ଏଇଆ। ସେମାନେ ପ୍ରତିଟି କଥାକୁ ତୀକ୍ଷ୍ଣ ପରୀକ୍ଷା ନକରି ଅନ୍ଧ ଭାବରେ ବିଶ୍ୱାସ କରନ୍ତି ନାହିଁ। କାରଣ ସେମାନେ ବିଜ୍ଞାନ ଯୁଗର ପିଲା ଅଟନ୍ତି। ବାସ୍ତବରେ ଲେଖକଙ୍କର ଏହି ମନ୍ତବ୍ୟ ଯଥାର୍ଥ ଅଟେ। ପ୍ରଶ୍ନ ନମ୍ବର ଖ। ପ୍ରଶ୍ନ ନମ୍ବର ଖରେ ଅଛି, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏଡ଼େ ବଡ଼ ସତ୍ୟ ତଥ୍ୟଟି ମିଳିଗଲା? ଉତ୍ତର, ଗୋଟିଏ ଛୋଟିଆ ଡଟ୍ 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 ତଥ୍ୟଟି ମିଳିଗଲା। ସଂଶୋଧିତ ଗଦ୍ୟାଂଶଟି ଡକ୍ଟର କୁଳମଣି ସାମଲଙ୍କ। ଲିଖିତ କିଏ ଭାସେ କିଏ ବୁଡ଼େ ପ୍ରବନ୍ଧର ଉଦ୍ଧୃତ। ଏଠାରେ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିପରି ଛୋଟିଆ ଘଟଣାରୁ ମିଳିଯାଏ। ଠେଲାଠେଲି ପରି କେତେ ଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର। ତ ଉତ୍ତର ହେଇଯିବ ଗଡ଼ାଗଡ଼ି, ମରାମରି, କୁହାକୁହି, ପୁରାପୁରି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ଦେଇଛି, ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉ ଥରେ ଲେଖ। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ଏଠାରେ ପୂର୍ଣ୍ଣଚ୍ଛେଦ ହେଇଯିବ। ସେ କହିଲା, କମା, ନାହିଁ ମୋ ଅଜା, କମା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର, ଏଠି କମା ଲାଗିବ, ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣି ହେବ କେମିତି? ପ୍ରଶ୍ନ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନରୁ ବାକ୍ୟ ଗଢ଼। ଅନୁତାପ, ପ୍ରତିଭାବାନ, ସୂତ୍ର, ଗଣିତଜ୍ଞ। ଅନୁତାପ, ନିଜର ଦୋଷ ପାଇଁ ହରି ଅନୁତାପ କଲା। ପ୍ରତିଭାବାନ, ରାମ ଗୋଟିଏ ପ୍ରତିଭାବାନ ପିଲା ଅଟେ। ସୂତ୍ର, ସୂତ୍ରର ବାକ୍ୟ ହୋଇଯିବ, ଗଣିତରେ ସୂତ୍ର ନ ଜାଣିଲେ ଗଣିତ କଷି ହେବ ନାହିଁ। ଗଣିତଜ୍ଞ, ପିଥାଗୋରସ୍ ଜଣେ ମହାନ ଗଣିତଜ୍ଞ ଥିଲେ। ପ୍ରଶ୍ନ ନମ୍ବର 7। କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଅଛି, ତାକୁ ବାଛି ଲେଖ। ଉତ୍ତର ହେଇଯିବ ସୁନ୍ଦର, ସ୍ୱର, ଶାନ୍ତି ଶୃଙ୍ଖଳା, ନିଶ୍ ଫୁଲାଇ, ଡାକବାଜି ଯନ୍ତ୍ରୀ, ଉଲଗ୍ନ ଅବସ୍ଥା, ଖାଣ୍ଟି ସୁନା। ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8ରେ ଦେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମେଡ଼ିସ୍ଙ୍କ ସମ୍ପର୍କରେ ଏକ ଅନୁଚ୍ଛେଦଟିଏ ଲେଖ। ସିସିଲି, ମୂଲ୍ୟବାନ ତଥ୍ୟ, ସିରାକ୍ୟୁଜ୍ ରାଜା, ଅନୁତାପ, ଶତ୍ରୁ ସୈନ୍ୟ, ସମ୍ମାନ, ପ୍ରତିଭାବାନ। ଏହାକୁ ନେଇକି ଆମକୁ ଗୋଟିଏ ଅନୁଚ୍ଛେଦଟିଏ ବନେଇବାକୁ ହେବ। ଉତ୍ତର, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମେଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। ସେ ଓ ଖ୍ରୀଷ୍ଟପୂର୍ବ 212ରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମୀୟମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମୀୟମାନେ ସିରାକ୍ୟୁଜ୍ ଦଖଲ କଲାବେଳେ ଚିହ୍ନି ନପାରିଲି ଭୁଲରେ ତାଙ୍କୁ ହତ୍ୟା କଲେ। ଏକଥା ଜାଣିପାରିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, କାରଣ ସେମାନେ ଆର୍କିମେଡ଼ିସ୍ଙ୍କୁ ଆଗରୁ ଦେଖି ନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9ରେ ଅଛି, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହେଉଛି, ସେପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ନୂଆ ରୂପଟି କ'ଣ ହେବ ଲେଖ। ଆବିଷ୍କୃତରୁ ନାଇଁ, ଆବିଷ୍କାରରୁ ଆବିଷ୍କୃତ, ଶୃଙ୍ଖଳାରୁ ଶୃଙ୍ଖଳିତ, ପୁରସ୍କାରରୁ ପୁରସ୍କୃତ, ଅନ୍ୟମାନରୁ ଅନୁମିତ, ଅନୁଭବରୁ ଅନୁଭୂତ। ଏବେ ଯିବା ପ୍ରଶ୍ନ ନମ୍ବର 10କୁ। 10ରେ ଅଛି, ଗଣିତ ଯେ ଜାଣନ୍ତି ତାଙ୍କୁ ଗୋଟିଏ ଶବ୍ଦରେ କୁହାଯାଏ ଗଣିତଜ୍ଞ। ସେହିପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ ଲେଖ। ଉତ୍ତର ହେଇଯିବ ସଙ୍ଗୀତ ଯେ ଜାଣନ୍ତି ତାକୁ କୁହାଯାଏ ସଙ୍ଗୀତଜ୍ଞ, ବେଦ ଯେ ଜାଣନ୍ତି ତାହାକୁ କୁହାଯାଏ ବେଦଜ୍ଞ, ଶାସ୍ତ୍ର ଯେ ଜାଣନ୍ତି ତାହାଙ୍କୁ କୁହାଯାଏ ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ତାହାକୁ ରାଜନୀତିଜ୍ଞ କୁହାଯାଏ। ସେପରି ସଂସ୍କୃତ ଜାଣନ୍ତି ତାହାକୁ ସଂସ୍କୃତଜ୍ଞ କୁହାଯାଏ। ଏବେ ଯିବା ପ୍ରଶ୍ନ ନମ୍ବର